ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡ଼ିକୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ବହୁମାତ୍ରାରେ ମୋତେ ଅନୁରୋଧ କଲେ, ସାର୍ ଆପଣଙ୍କର ନୂଆ ଆଉଥରେ କଣ୍ଟ୍ରାକ୍ଟ ଟିଚର ଆସିବ କି? ବର୍ତ୍ତମାନ ଯେଉଁମାନେ ବିଏଡ଼ କରୁଛନ୍ତି, ମାନେ ଥାର୍ଡ଼ ସେମିଷ୍ଟର ଫୋର୍ଥ ସେମିଷ୍ଟର ଅଛନ୍ତି, ସେମାନଙ୍କର ବି ମନରେ ଗୋଟେ ଧାରଣା ଅଛି। ମୁଁ ବି ଆପଣମାନଙ୍କୁ ବି ଶୁଣିଲି ଯେ ଜୁଲାଇ ମାସରେ ଆଉଥରେ କଣ୍ଟ୍ରାକ୍ଟ ଟିଚର ଆସିବ ଏବଂ ଆପଣଙ୍କର ବିଏଡ଼ ସରିଥିବ, ଆପଣ ନିଯୁକ୍ତି ପାଇବେ। ତ ଆଜି ତମାମ ଆପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣଙ୍କର କେବଳ ଏଇ ଗୋଟେ ଚିଠି ନୁହେଁ ଯେଉଁଟାକୁ ଦେଖିକି ଆପଣ ଭାବୁଛନ୍ତି ପୋଷ୍ଟ ଆସିବ ବୋଲି, ଯେଉଁଟାକି ଫେବୃଆରୀ 9ର ଆଣ୍ଡ ବହୁତ ସାରା ଜାଗାରେ ସର୍କୁଲେଟ୍ ବି ହେଉଛି, କିନ୍ତୁ ଯେଉଁଠି ମାନେ ସବୁ କହନ୍ତି ନା, ମାନେ ଯଦି ଇନକମ୍ପ୍ଲିଟ୍ କୌଣସି ଡାଟା ଥିବ ସେଇଟା ଆପଣଙ୍କୁ ବେନିଫିଟ୍ କରିବା ଜାଗାରେ ଆପଣଙ୍କୁ ହାର୍ମ ପହଞ୍ଚାଇବ ନିଶ୍ଚିତ ଭାବରେ। ତ ଆମେ ଦେଖିବା ଆର କମ୍ପ୍ଲିଟ୍ ଡାଟା କ'ଣ। କେବଳ ଏଇ ଚିଠି ନୁହେଁ, ମୁଁ ଆପଣଙ୍କୁ ଜିଲ୍ଲା ୱାଇଜ୍ ଭ୍ୟାକାନ୍ସି ରିପୋର୍ଟ ଦେଖାଇବି, DAC ମାଗିଥିବା ଭ୍ୟାକାନ୍ସି ରିପୋର୍ଟ ଦେଖାଇବି, ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରପୋଜାଲ୍ ନେଇଛି ବର୍ତ୍ତମାନ 49,000 ପୋଷ୍ଟ ଫିଲ୍ଅପ୍ ପାଇଁ ଷ୍ଟେପ୍ ନେଇଛି, ସେ ରିଗାର୍ଡିଂ ମଧ୍ୟ ଡାଟା ଦେଖାଇବି। ତ ଡିଟେଲ୍ ଆମେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଓକେ। ତ ଏହାର ଚିଠି ରହିଥିଲା 9/2022 ଏବଂ କୁହା ଆପଣ ଦେଖୁଛନ୍ତି ଯେ କ୍ରିଏଟ୍ ହେଇଛି ନୂଆ 593। ମୁଁ ଏତିକି ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ନିୟର୍ ଆବାଉଟ 1500 ପ୍ଲସ୍ ଆପଣଙ୍କ ସ୍କୁଲ୍ ଅପଗ୍ରେଡ୍ ହୋଇସାରିଲାଣି। ଆପଣଙ୍କର ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ପାଖାପାଖି 1100 ସ୍କୁଲ୍ ଅପଗ୍ରେଡ଼୍ କରିଥିଲେ, ବର୍ତ୍ତମାନ ଅପଗ୍ରେଡେସନ୍ 1500 ଛୁଇଁଲାଣି, ଏବଂ ସରକାରଙ୍କ ଯାହା ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ତାହା 2024 ସୁଦ୍ଧା, ମାନେ 24 ଇଲେକ୍ସନ୍ ଯେବେ ଆସୁଛି ସେବେ ସୁଦ୍ଧା 3000 ଆପଣଙ୍କର ହାଇସ୍କୁଲ୍କୁ ଅପଗ୍ରେଡେସନ୍ କରାଯିବ। ଯେତେବେଳେ ଅପଗ୍ରେଡେସନ୍ କରାଯାଏ ତା'ର ଟିଚର୍ ଅଧିକ ଆବଶ୍ୟକ ପଡ଼ନ୍ତି କାହିଁକି? ଓକେ, ମୁଁ ଏଇଟା ବି ଆପଣଙ୍କୁ କହିବି, ଯେଉଁ ଏଇ ଯେଉଁ 593 ପୋଷ୍ଟ କରାଯାଇଛି, ପ୍ରଥମତଃ ଏହା ରିକ୍ରୁଟମେଣ୍ଟ ପାଇଁ ନୁହେଁ, ନିଯୁକ୍ତି ପାଇଁ ନୁହେଁ, କିନ୍ତୁ ନିଯୁକ୍ତିର ସୁଯୋଗ ରହିଛି ଆଉଥରେ ଶୁଣିବାକୁ ମିଳୁଛି, ଏବଂ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି। ଏଇଟା ବି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି, କେବଳ ଆଲୋଚନା ସ୍ତର ରହିଛି ଜୁଲାଇ ମାସ ଶେଷ ସୁଦ୍ଧା ବା ଅଗଷ୍ଟ ସୁଦ୍ଧା ଆଉଥରେ ରିକ୍ରୁଟମେଣ୍ଟ ଆଣିବା ପାଇଁ, ବଟ୍ ନଟ୍ ଫାଇନାଲାଇଜ୍ ରେଟ୍। ଓକେ, ତ ଏଇଟା ବିଲକୁଲ ରିକ୍ରୁଟମେଣ୍ଟ ନୁହେଁ, ବିଲକୁଲ ରିକ୍ରୁଟମେଣ୍ଟ ନୁହେଁ। ଏଇଟା କ'ଣ ନା, ଦେଖନ୍ତୁ, ପ୍ରଥମତଃ ଗୋଟେ ଡିପାର୍ଟମେଣ୍ଟରେ ବା ଗୋଟେ ଆମେ କହିବା ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେ ହାଇସ୍କୁଲ ଅଛି ସେଠି ସରକାରଙ୍କର ଆବଶ୍ୟକ ଗୋଟେ, ସପୋଜ୍ ଗୋଟେ ସ୍କୁଲକୁ ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ ସ୍କୁଲରେ ଆମର ଟିଚର୍ ଆବଶ୍ୟକ 20 ଟିଚର୍ ଆବଶ୍ୟକ, ଠିକ୍ ଅଛି। ଯେତେବେଳେ ସ୍କୁଲ ଅପଗ୍ରେଡ଼୍ ହେଇଯାଉଛି ସେତେବେଳେ କ'ଣ ହେଉଛି ନା, ଆମର ରେସିଓ କେତେ ରହୁଛି ନା, 35+ ରେସିଓରେ ଗୋଟେ ଟିଚର୍ ହାଇସ୍କୁଲରେ ଆମର ଦିଆହେଉଛି, 35+ ରେସିଓରେ ଦିଆହେଉଛି। ଯେତେବେଳେ ଅପଗ୍ରେଡ୍ ହେଇଯାଉଛି ସେ ହାଇସ୍କୁଲଟି, ସେତେବେଳେ ଟିଚର୍ ସଂଖ୍ୟା ଅଧିକ ଆବଶ୍ୟକ ପଡ଼ୁଛି, କାହିଁକି ନା ପିଲା ତ 35+ ଆବଶ୍ୟକ, ତା ସହିତ ମ୍ୟାଥ୍ ଟିଚର୍ ଆବଶ୍ୟକ, ଓକେ, ଦେନ୍ ସାଇନ୍ସ ଟିଚର୍ ଆବଶ୍ୟକ, ଇଂଲିଶ ଟିଚର୍ ଆବଶ୍ୟକ, ଓଡ଼ିଆ ଟିଚର୍ ଆବଶ୍ୟକ, ମାନେ ସବଜେକ୍ଟ ୱାଇଜ୍ ଟିଚର୍ ସେଠି ଦିଆହେଉଛି, ପ୍ରତି ସବଜେକ୍ଟ ୱାଇଜ୍। ଅଦରୱାଇଜ୍ ଆମର କ'ଣ କରାଯାଏ ନା, ମ୍ୟାଥ୍ PCM ତ ଦିଆହେଉଛି, ବିଜେଡ଼ ଦିଆହେଉଛି, ଆର୍ଟ୍ସରେ ଜଣେ ଦିଆଯାଏ, ସେ SST ପଢ଼େଇଲେ, ଇଂଲିଶ ପଢ଼ିଲେ, ଓଡ଼ିଆ ପଢ଼ିଲେ, ଏଠି ବି ରିକ୍ରୁଟମେଣ୍ଟ ପାଇଁ ସେୟା ହେଉଛି। କିନ୍ତୁ 5T ସ୍କୁଲରେ ଯେତେବେଳେ ହିସାବ କରାଯାଉଛି, ଟିଚିଂ ପୋଷ୍ଟ ହିସାବ କରାଯାଉଛି, ସେତେବେଳେ ପ୍ରତି ସବଜେକ୍ଟକୁ ଜଣେ ଜଣେ ଟିଚର୍ ଏବଂ କ୍ଲାସ୍ ପିଛା ଜଣେ ଜଣେ ଟିଚର୍, 35 ପିଲା ଜଣେ ଜଣେ ଟିଚର୍ ଏବଂ ସପୋର୍ଟିଂ ଷ୍ଟାଫ୍, ଏସବୁ ଦିଆଯାଉଛି। ତେଣୁ ପୋଷ୍ଟ ଅଧିକ ଆବଶ୍ୟକତା ପଡ଼ୁଛି 20 ଜାଗାରେ 22। ତ ସେଭଳି ଭାବରେ କ୍ରିଏଟ୍ ହେଇଛି ବର୍ତ୍ତମାନ 593 ପୋଷ୍ଟ କ୍ରିଏଟ୍ ହେଇଛି, ମାନେ ଟୋଟାଲ ସ୍ୟାଙ୍କସନ୍ ପୋଷ୍ଟ ଯେତିକି ଥିଲା ସେ ସ୍ୟାଙ୍କସନ୍ ପୋଷ୍ଟରେ ପରିମାଣ ବଢ଼ିଲା। ଯଦି ସ୍ୟାଙ୍କସନ୍ ପୋଷ୍ଟର ପରିମାଣ ବଢ଼ିଲା ତାହେଲେ ମେନ୍ ଇନ୍ ପୋଜିସନ୍ ଯାହା ଥିଲେ ସେୟା ଅଛନ୍ତି, ଠିକ୍ ଅଛି। ତାହେଲେ ଭ୍ୟାକାନ୍ସି କ୍ରିଏଟ୍ ହେଲା ନୂଆ, ଠିକ୍ ଅଛି, ଭ୍ୟାକାନ୍ସି ନୂଆ କ୍ରିଏଟ୍ ହେଲା, କିନ୍ତୁ ଏହା ନିଯୁକ୍ତି ପାଇଁ ବର୍ତ୍ତମାନ ନୁହେଁ, ଏହି ଚିଠିଟି ନିଯୁକ୍ତି ପାଇଁ ନୁହେଁ। କାହିଁକିନା ଆପଣ କେବେ ଇତିହାସ ଦେଖିନାହାନ୍ତି ଯେ 593 ପୋଷ୍ଟ ଦେବାର, ଏବଂ ଜୁନିୟର କ୍ଲର୍କ ତ ସରକାର ଦେଉନାହାନ୍ତି ବହୁତ ବର୍ଷ ହେଲା, ନିଯୁକ୍ତି ଦେଉନାହାନ୍ତି, କେବଳ OSSC ମାଧ୍ୟମରେ ଦେଉଛନ୍ତି ଯାହା, ଏବଂ ହୁଏତ OSSC ମାଧ୍ୟମରେ କେବେ ଦେବେ ଠିକ୍ ନାହିଁ, 75 ଛାଡ଼ି ଦିଅନ୍ତୁ। ତ 500 ପୋଷ୍ଟ ସରକାର ଏଠି ତିଆରି କରିଛନ୍ତି, ତ ଆହୁରି ମଧ୍ୟ ତିଆରି ହେବ ଆଗକୁ, କାହିଁକିନା ମୁଁ କହିଲି ଆପଣଙ୍କୁ 24 ସୁଦ୍ଧା ଅପଗ୍ରେଡ଼୍ ସ୍କୁଲ ବଢ଼ିବ ଏବଂ 23 ମସିହାରେ ବି ଅପଗ୍ରେଡ଼୍ ସ୍କୁଲ ବଢ଼ିବ। ଅପଗ୍ରେଡ଼୍ ସ୍କୁଲ ବଢ଼ିଲେ 23 ସେକେଣ୍ଡ ହାଫ୍ରେ
23 ମସିହା ଆପଣଙ୍କର ସରି 22 ମସିହାର ସେକେଣ୍ଡ ହାଫ୍ରେ 23ର ଫାର୍ଷ୍ଟ ହାଫ୍ରେ ଆପଣ ନ୍ୟୁଜ୍ ଦେଖିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନାଲାଇଜ୍ ହେଇନାହିଁ, ଠିକ୍ ଅଛି। ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ସ୍କୁଲରେ କେଉଁ କେଉଁ, ଏଇଟା ରିକ୍ରୁଟମେଣ୍ଟ ପାଇଁ ବିଲକୁଲ ନୁହେଁ, ମୁଁ ବାରମ୍ବାର କହୁଛି। ବହୁତ ସାରା ଆପଣ ଦେଖୁଛନ୍ତି ଏଇଟା ରିକ୍ରୁଟମେଣ୍ଟ, ଏତିକି ରିକ୍ରୁଟମେଣ୍ଟ ଆସିବ, 600 ରିକ୍ରୁଟମେଣ୍ଟ କେଉଁଠି ସଂସାରରେ ଆସେନି। ଓକେ, ବ୍ୟାକଲଗ୍ ପୋଷ୍ଟ ଯାହା ରହିବ, ରିଟାୟାରମେଣ୍ଟ ପୋଷ୍ଟ ଯାହା ରହିବ, ଏବଂ ତା ସହ ବର୍ତ୍ତମାନ ଯେଉଁ ପୋଷ୍ଟ ନୂଆ କ୍ରିଏଟ୍ ହେଲା, ଆଗକୁ ଯାହା କ୍ରିଏଟ୍ ହେବ, ସବୁ ଫାଇନାଲାଇଜ୍ ହେଇସାରିଲା ପରେ। ଏବଂ ସରକାର ଚିନ୍ତା କରୁଛନ୍ତି ଏ ରିଗାର୍ଡ଼ିଂ, ଏଇଆ ଆଲୋଚନା ଅଛି ଯେ ଆମେ ଜୁନିୟର୍ ଟିଚର୍ ରିକ୍ରୁଟମେଣ୍ଟ ଆଣିବା, କିନ୍ତୁ ତା ପୂର୍ବରୁ ଆଉ ଥରେ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ଆଣିଲେ ଜୁନିୟର୍ ଟିଚର୍ ଟିକେ କମ୍ପିଟିସନ୍ କମିଯିବ। ଏଇ ଚିନ୍ତାଧାରାରେ ସରକାର ଅଛନ୍ତି, ଷ୍ଟିଲ୍ ଯାହା କରିବେ ଦେଖନ୍ତୁ ଦେଖିବା ଆମେ। ଆଣ୍ଡ ଆପଣ ଦେଖୁଛନ୍ତି ଲିଷ୍ଟ ଅଫ୍ ଲେଫ୍ଟ ଆଉଟ୍ ଅପଗ୍ରେଡ୍ ହାଇସ୍କୁଲ, ଯେଉଁଟା ଅପଗ୍ରେଡ୍ ହାଇସ୍କୁଲ ଅଛି, କେଉଁଠି କେଉଁଠି ହେଇଛି, ବରଗଡ଼ରେ ହେଇଛି, ବଲାଙ୍ଗୀରରେ ହେଇଛି, ତ ଆର୍ ଲିଷ୍ଟ ରହିଛି। ଏଇଠି ନୂଆ ନୂଆ ପୋଷ୍ଟ କ୍ରିଏଟ୍ ହେଉଛି, ଓକେ, ତାର କମ୍ପ୍ଲିଟ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଉଛି, ଏଇଟା ବି ଟେଲିଗ୍ରାମ ଗ୍ରୁପ୍ରେ ଆମର ଆଭେଲେବୁଲ୍ ଅଛି ଅଲରେଡ଼ି ଆଗରୁ। ମୁଁ ଏଇଟା ଦେଖିବାକୁ ବାଧ୍ୟ ହେଲି ଆଜି ଏଥିପାଇଁ ଯେ ଆପଣମାନେ ଏ ରିଗାର୍ଡ଼ିଂ ବହୁତ କନଫ୍ୟୁଜନ୍ ରହୁଛନ୍ତି। ବର୍ତ୍ତମାନ ତ ଗୋଟେ ରିକ୍ରୁଟମେଣ୍ଟ ଚାଲିଛି, କିନ୍ତୁ ତାକୁ ନେଇ ଆଜି କନଫ୍ୟୁଜନ୍ ରହିବେ, ଆପଣ ଫୋକସ୍ କରିପାରିବେନି ନିଜର ଓଭିଏସ୍ ଉପରେ କିମ୍ବା ଅନ୍ୟ କୌଣସି ରିକ୍ରୁଟମେଣ୍ଟ ଉପରେ, ତ ଏଇଟା ଆପଣ କ୍ଲିୟର୍ ହେଲେ। ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ତେବେ DAC ଭ୍ୟାକାନ୍ସି ରିପୋର୍ଟ ମାଗିଥିଲେ ଏବଂ ପ୍ରତି ଜିଲ୍ଲାର ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କର DAC ପାଖରେ ସବମିଟ୍ କରାଯାଇଛି। 7 ମାନେ ମାର୍ଚ୍ଚ ମାସରେ ସବମିଟ୍ କରିଛନ୍ତି, କଟକର DO ସବମିଟ୍ କରିଛନ୍ତି ଏଇ ମାର୍ଚ୍ଚ ମାସରେ, ମୁଁ ଆପଣ ଦେଖାଉଛି, ତ ଡାଇରେକ୍ଟର ଲେଟର ନମ୍ବର ଅନୁସାରେ ଏଇଟା ସବମିଟ୍ କରିଛନ୍ତି। ତ ଆପଣ ଦେଖନ୍ତୁ ଏଠି ସବୁ ଯେଉଁ ଯେତିକି ଭ୍ୟାକାନ୍ସି ଅଛି କଟକ ଡିଷ୍ଟ୍ରିକ୍ଟରେ, ସବୁଯାକ ଏଠି ଏନକ୍ଲୋଜ୍ କରାଯାଇଛି, ଯେଉଁଠିକି ଆପଣ ଦେଖୁଛନ୍ତି 58 ନମ୍ବର ଅଫ୍ ସିନିୟର ହେଡ଼ମାଷ୍ଟର ପୋଷ୍ଟ ଭ୍ୟାକାଣ୍ଟ ରହିଛି। ମାନେ କ'ଣ, ସିନିୟର ହେଡ଼ମାଷ୍ଟର ମାନେ କ'ଣ, ଏ ପୋଷ୍ଟଟା ଆପଣଙ୍କର ପ୍ରମୋସନ୍ ବେସିସ୍ରେ, ତ ଯେତେବେଳେ ଜଣେ ନର୍ମାଲ୍ ଟିଚର୍ ଯେତେବେଳେ HM ହେଇଯାଉଛନ୍ତି, ତାହେଲେ କ'ଣ ହେଇଯାଉଛି, ହେଡ଼ମାଷ୍ଟର ପୋଷ୍ଟ ତ ଫିଲ୍ଅପ୍ ହେଇଯାଉଛି, କିନ୍ତୁ 58 ପୋଷ୍ଟ ଏଠି ବଳକା ପଡ଼ିଯାଉଛି, ଫାଙ୍କା ପଡ଼ିଯାଉଛି। ତେଣୁ ଏହା ହିଁ ରହୁଛି 58 ପୋଷ୍ଟ, ଏଠି ନୂଆ କ୍ରିଏଟ୍ ବେସ୍ ଲାଇନ୍ ପୋଷ୍ଟ କ୍ରିଏଟ୍ ହେଇଗଲା। ତ ଏଇଭଳି ଭାବରେ ପ୍ରତି ଜିଲ୍ଲାରେ ପୋଷ୍ଟ କ୍ରିଏଟ୍ ହେଉଛି, ଏଇଟା ହେଉଛି କ'ଣ, ରିଟାୟାରମେଣ୍ଟ ବେସିସ୍ରେ। ଏଇଟା କେବେ ସୁଦ୍ଧା ଆପଣଙ୍କର ଦେଉଛନ୍ତି କଟକ DO, ନା ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଏଇଟା ରିପୋର୍ଟ ରହିଛି, ଡିସେମ୍ବର ମାସ ସୁଦ୍ଧା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସରି ଆପଣଙ୍କର ଡିସେମ୍ବର ନାହିଁ, ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ଭ୍ୟାକାନ୍ସି ଏଇଟା କ୍ରିଏଟ୍ ହେଉଛି, 58 ଭ୍ୟାକାନ୍ସି କଟକରେ। ଓକେ, ତ 5 ସ୍କୁଲ କେଉଁ କେଉଁଟା ଆପଣ ଦେଖାଇଛନ୍ତି, ଏଇଟା 5 ସ୍କୁଲ, ତେଣୁ ଆପଣଙ୍କର HM ନାହାନ୍ତି, ତେଣୁ ସେଠି HM ଦିଆଯିବ, ବେଶ ଲାଇନ୍ ପୋଷ୍ଟ ଖାଲି ହେବ। ଏଭଳି ଭାବରେ କମ୍ପ୍ଲିଟ୍ ଆପଣଙ୍କର କଟକ ଜିଲ୍ଲାର ରିପୋର୍ଟ ରହିଛି, ଆପଣ ଦେଖୁଛନ୍ତି କଟକ ଜିଲ୍ଲାର। ଦେନ୍ ଆଉ ଗୋଟେ କଥା ମୁଁ ଆପଣ ଦେଖୁ, ସେଇଠୁ ଆପଣ କ୍ଲିୟର୍ ହେବେ। ତେବେ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ ଡିପାର୍ଟମେଣ୍ଟ ପକ୍ଷରୁ 28 ଫେବୃଆରୀ ଚିଠି କରାଯାଇଥିଲା। କ'ଣ କରାଯାଇଥିଲା, ନା ଆପଣଙ୍କର ଏଜେନ୍ସି ସିଲେକ୍ସନ କରିବା ପାଇଁ ଯେଉଁଟାକି ରିକ୍ରୁଟମେଣ୍ଟ କରାଯିବ, କେତେ ପୋଷ୍ଟ, ନା 49,000 ପୋଷ୍ଟ ବର୍ତ୍ତମାନ ଖାଲି ଅଛି ଓଡ଼ିଶାରେ। ସେଥିରୁ ଫାର୍ଷ୍ଟ ଫେଜ୍ରେ ଦେଖ, ଆପଣ 49,000 ପୋଷ୍ଟ ଖାଲି ଅଛି, ଫାର୍ଷ୍ଟ ଫେଜ୍ରେ 6,000 ପୋଷ୍ଟ ରିକ୍ରୁଟମେଣ୍ଟ କରାଯିବ, ଠିକ୍ ଅଛି। ଏଇଟା ଆପଣଙ୍କର ଥିଲା, ମାନେ ରିପୋର୍ଟ ଥିଲା। ତ ଏଇ ରିପୋର୍ଟ ବେସିସ୍ରେ ଆପଣ ଦେଖିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବି ଥିଲା, ପିଲାମାନେ ଯେତେବେଳେ ବହୁତ ସାରା, ମାନେ ଯେତେବେଳେ ଚିଠି ଆସିଲା ଆପଣମାନେ ପହଞ୍ଚିଲା, ସମସ୍ତେ କହିଲେ ଯେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ଆପଣ ଦେଖନ୍ତୁ ଏଠି ଏଇ ପୋଷ୍ଟଟା HM ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ପୋଷ୍ଟ, ଏଇଟା ହିଁ ରିକ୍ରୁଟମେଣ୍ଟ ବାହାରିବ। କେତେ, ଏଇଟା ହେଉଛି ରିକ୍ରୁଟମେଣ୍ଟ, ଏଇଟା ହେଉଛି ଆପଣଙ୍କର ସ୍ୟାଙ୍କ୍ସନ୍ ପୋଷ୍ଟ, ଏଇଟା ହେଉଛି ମେନ୍ ପୋଜିସନ୍। ସ୍ୟାଙ୍କ୍ସନ୍ ପୋଷ୍ଟ କ'ଣ, ଆପଣଙ୍କର ଟୋଟାଲ ଆପଣଙ୍କର ଏଠି ରହିଛି ଗ୍ରୁପ୍ ସି, ତ ଆପଣଙ୍କର ପୋଷ୍ଟ ନୁହେଁ, କାହିଁକିନା ଗ୍ରୁପ୍ ସିର ମାନେ ଆମେ ଦେଖିବା ହାଇସ୍କୁଲ ପୋଷ୍ଟ ଗ୍ରୁପ୍ ସି ନୁହେଁ। ଓକେ, ଗ୍ରୁପ୍ ସି ଜୁନିୟର ଟିଚର୍ ଯାଉଛନ୍ତି, ତା ମାନେ କ'ଣ, ପ୍ରାଇମେରୀରେ 4968 ପୋଷ୍ଟ ହେଉଛି ସ୍ୟାଙ୍କ୍ସନ୍, ପ୍ରାଇମେରୀ ତ ଆପଣଙ୍କର 1,00,000 ଉର୍ଦ୍ଧ, 1,35,000 ସମଥିଙ୍ଗ ସ୍ୟାଙ୍କ୍ସନ୍ ପୋଷ୍ଟ। ଓକେ, ତ ସେଥିରୁ କ'ଣ ମେନ୍ ପୋଜିସନ୍ ଅଛନ୍ତି 2022, ନା ଆଜ୍ଞା। ଏବଂ ଏଇ ଯେଉଁ ରହିଛି 8,182, ଏଇଟା କ'ଣ, ସ୍ୟାଙ୍କ୍ସନ୍ ପୋଷ୍ଟ ଗ୍ରୁପ୍ ବି, ଆପଣ ଦେଖୁଛନ୍ତି ଗ୍ରୁପ୍ ବି ହେଉଛି ହାଇସ୍କୁଲ ପୋଷ୍ଟ, ତେଣୁ ଗ୍ରୁପ୍ ବିରେ ଆପଣଙ୍କର ସ୍ୟାଙ୍କ୍ସନ୍ ଅଛି 8,182, ଏବଂ ମେନ୍ ପୋଜିସନ୍ ମାନେ ଟିଚର୍ ଅଛନ୍ତି 49, ମାନେ ଆପଣଙ୍କର ମାନେ 69 ରହିଛନ୍ତି, ବିଲକୁଲ ନୁହେଁ, ଏଇଟା ଠିକ୍, ଏଇଟା ନୁହେଁ। ଏଇଟା କ'ଣ, ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ASO ହୁଅନ୍ତୁ, କ୍ଲରିକାଲ ଡିପାର୍ଟମେଣ୍ଟ ହୁଅନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି ଯେଉଁ କର୍ମଚାରୀ, ସେମାନଙ୍କୁ କୁହାହେଉଛି, ସେମାନଙ୍କର ସଂଖ୍ୟା ଏଇଟା, ଏଇଟା କୌଣସି ଟିଚର ସଂଖ୍ୟା ନୁହେଁ। ଆଉ ଟିଚରମାନେ SSA ଯେଉଁ ରହିଛି ଆପଣଙ୍କର ସ୍କିମ୍ ରହିଛି, ଆପଣ ବର୍ତ୍ତମାନ ଜାଣିଛନ୍ତି ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ସର୍ବଶିକ୍ଷା ଅଭିଯାନ ସରିଛି, ଏବେ ସମଗ୍ର ଶିକ୍ଷା ଅଭିଯାନ ଚାଲିଛି। ଏଇ ସମଗ୍ର ଶିକ୍ଷା ଅଭିଯାନରେ ସେଣ୍ଟ୍ରାଲ ପ୍ରୋଜେକ୍ଟ ସ୍କିମ୍ରେ କାମ କରୁଛନ୍ତି ଟିଚରମାନେ, 1-10 ଯାକେ ସମସ୍ତ ଟିଚର ସେଣ୍ଟ୍ରାଲ ପ୍ରୋଜେକ୍ଟ ସ୍କିମ୍ରେ କାମ କରୁଛନ୍ତି, ତେଣୁ ସେମାନେ ଡାଇରେକ୍ଟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆସୁନାହାନ୍ତି, ଆପଣଙ୍କ ଦରମାର କିଛି ଅଂଶ ଦେଉଛନ୍ତି କେନ୍ଦ୍ର ସରକାର, କିଛି ଅଂଶ ଦେଉଛନ୍ତି ରାଜ୍ୟ ସରକାର, ଏଭଳି ଭାବେ ଚାଲିଛି। ତେଣୁ ବର୍ତ୍ତମାନ ସ୍ଥିତି ଜାଣିଲେ ଆପଣ,
ରିକ୍ରୁଟମେଣ୍ଟର ସୁଯୋଗ ରହିଛି ପୁଣି ଆଉଥରେ ଆସିବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି ଏବଂ ଯେଉଁଟା ନୂଆ ପୋଷ୍ଟ କ୍ରିଏଟ୍ ହେଉଛି ସେଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ, ଏବଂ ସେଭଳି ଆଗକୁ ଆହୁରି ପୋଷ୍ଟ କ୍ରିଏଟ୍ ହେବ, ଯେତେବେଳେ 5T ସ୍କୁଲ ଅପଗ୍ରେଡ୍ ଆହୁରି ଅଧିକ ହେବ, ତେଣୁ ବର୍ତ୍ତମାନ ଆପଣ ସେଥିରେ ଫୋକସ୍ କରନ୍ତୁନି ଏବଂ ନିଶ୍ଚିନ୍ତ ଭାବରେ OVS ଫୋକସ୍ କରନ୍ତୁ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ OTET ବି ଆସିଯାଉଛି, OTET ଫୋକସ୍ କରନ୍ତୁ। କଣ୍ଟ୍ରାକ୍ଚୁଆଲ ଟିଚର ଆସିଲେ ନିଶ୍ଚିତ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ଆପଣ ପାଇପାରିବେ, ଏବଂ ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛନ୍ତି ଏବେ ବି କଣ୍ଟ୍ରାକ୍ଚୁଆଲ ଟିଚର ଆମ ସହ ଯୋଗାଯୋଗ କରିପାରିବେ। ଓକେ, ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।